କାହାକୁ ଡମ୍ ପାଉରୁଟି ପସନ୍ଦ। ଗୁଡ୍ ମର୍ଣ୍ଣିଂ ଗାଇଜ୍। ମୋର ସକାଳଟା ଷ୍ଟାର୍ଟ ହେଇଥିଲା ଗୋଟେ ଫ୍ରେଶନେସ୍ ଆକାଶକୁ ଦେଖିକି। ମୁଁ ମୋର କାମ ସାରିକି ବ୍ରେକଫାଷ୍ଟ କରିକି ବାହାରି ଯାଇଥିଲି ଅଫିସ୍। ସିରିୟସଲି ଗାଇଜ୍, ରାଉରକେଲାରେ ବହୁତ ହି ଥଣ୍ଡା ଲାଗୁଛି, ସେଥିଲାଗି ମୁଁ ରୁମ୍ ହିଟର ଅନ୍ କରିକି ରଖିଥିଲି। ଆଣ୍ଡ ଆମେ ଆମ କାମ ସାରି ସାରିଲା ପରେ ଲଞ୍ଚ ପାଇଁ ବସିଥିଲୁ। ମୁଁ ଏଠି ଅଲରେଡ଼ି ଖାଇସାରିଲିଣି, ବଟ୍ ଏଇ ଝିଅଟା ସିଏ ଥଣ୍ଡା ଋତୁରେ ବି ପଖାଳ କରିକି ଖାଉଛି ବିକଜ୍ ତାର ବହୁତ ହି ପସନ୍ଦ। ଏନିୱେଜ୍ ଦେନ୍ ଆମେ ଡିସାଇଡ଼୍ କଲୁ ତଳେ ଯାଇକି ଖରା ଖାଇବୁ। ଦେନ୍ ମୁଁ ତାଙ୍କୁ ସେଇଠି କହିଲି କି ଏଇ ଜାଗାରେ ଗୋଟେ ମସ୍ତ ଡମ୍ ପାଉରୁଟି ମିଳେ, ତମମାନଙ୍କୁ ଚାଲ ମୁଁ ଖୋଉଛି। ଆଣ୍ଡ ଆମେ ସେଇଠୁ ଚାହା ପିଇଲୁ, ଡମ୍ ପାଉରୁଟି ଖାଇକି ଆମେ ବ୍ୟାକ୍ ଟୁ ୱାର୍କ ପଳେଇଲୁ। ଦେନ୍ ଆମର ଯେତିକି ପେଣ୍ଡିଂ କାମ ଥିଲା, ପେଣ୍ଡିଂ କାମ କରିସାରିଲା ପରେ ଆମେ ଅଫିସ୍ରୁ ବାହାରି ଯାଇଥିଲୁ। ଦେନ୍ ମୁଁ ଯାଇଥିଲି ମଲ୍ ବିକଜ୍ ମୋର ମଇଶ୍ଚରାଇଜର୍ ଆଉ ଗୋଟେ ରୁମ୍ ଫ୍ରେଶନର୍ ନଥିଲା। ମୁଁ ସେଇଠୁ ଆଣିସାରିଲା ପରେ ଘରକୁ ଆସିଲି। ଦେଖିଲା ବେଳକୁ ମୋ ମମି ମୋ ପାଇଁ କରିଥିଲେ ପକୁଡ଼ି। ଆଣ୍ଡ ମୁଁ ଯେତେବେଳେ ବି ଫେରେ ମୋ ମମି କିଛି ନା କିଛି ମୋ ପାଇଁ କରିଥାନ୍ତି ସ୍ନାକ୍ସ ଆଇଟମ୍। ଦେନ୍ ମୁଁ ମୋର ଡିନର୍ କମ୍ପ୍ଲିଟ୍ କରିକି ଶୋଇଯାଇଥିଲି। ଆଣ୍ଡ ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟରେ କୁହନ୍ତୁ। ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଥ୍ୟାଙ୍କ ୟୁ।